ନମସ୍କାର ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଦେଖିବାକୁ ପାଇବା ପ୍ରଭୁ ଶ୍ରୀ ଗଜାନନ ତଥା ଗଣେଶଙ୍କ ବିଷୟରେ। ଘରର ଏହି ଦିଗରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରଖିଲେ ସବୁ ବିଘ୍ନ ଦୂର ହୋଇଥାଏ। ତେବେ ଜାଣନ୍ତୁ, ଗଣେଶ ମୂର୍ତ୍ତି ରଖିବାର ଉପଯୁକ୍ତ ସ୍ଥାନ ଘରେ କେଉଁଠାରେ ଏବଂ କେଉଁ ଦିଗରେ ରଖିଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ବିଷୟରେ ଜାଣିବା। ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ବୋଲି ମଧ୍ୟ ତାଙ୍କୁ କୁହାଯାଏ ଏବଂ ଯେକୌଣସି ପୂଜା ଅର୍ଚ୍ଚନା କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଇଥାଏ। ବନ୍ଧୁଗଣ, ପ୍ରଭୁ ଗଣେଶଙ୍କୁ ସୁଖ, ସମୃଦ୍ଧି ଓ ସୌଭାଗ୍ୟର ଦେବତା ବୋଲି ବିବେଚନା କରାଯାଇଥାଏ। ଅନେକ ଲୋକ ନିଜ ନିଜର ମନସ୍କାମନା ପୂରଣ ପାଇଁ ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପିତ କରିଥାନ୍ତି। ତେବେ ଘରେ ଗଣେଶଙ୍କର ମୂର୍ତ୍ତି ରଖିବାକୁ ବହୁତ ଶୁଭ ମନାଯାଇଥାଏ। ହେଲେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଘରର କେଉଁ ସବୁ ସ୍ଥାନରେ କେଉଁ କାର୍ଯ୍ୟ ପୂରଣ ପାଇଁ ରଖିଲେ ଫଳାଫଳ ଶୁଭ ହୋଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ତେବେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆସନ୍ତୁ ଜାଣିବା ପ୍ରଭୁଙ୍କର ମୂର୍ତ୍ତି କେଉଁ ଜାଗାରେ ଓ କିପରି ରଖିବା ଉଚିତ। ଧଳା ରଙ୍ଗର ଗଣେଶ ମୂର୍ତ୍ତି ଅଧିକ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ରୂପେ ବିବେଚିତ ହୋଇଥାନ୍ତି। କେବଳ ଧଳା ରଙ୍ଗର ମୂର୍ତ୍ତି ନୁହେଁ, ବରଂ ଧଳା ରଙ୍ଗର ଫଟୋ ଲଗାଇବାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ହେଲେ ଏଠାରେ ଆମେ କହି ରଖିବା ପାଇଁ ଚାହୁଁବୁ, ଗଣେଶଙ୍କର ମୂର୍ତ୍ତିକୁ ଘରର ପୂର୍ବ ଓ ପଶ୍ଚିମ ଦିଗରେ ରଖିବା ଉଚିତ। ଘରର ପୂର୍ବ ଓ ଉତ୍ତର ଦିଗରେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ ପାଇଁ ଭଲ ଦିଗ ବୋଲି ମନାଯାଇଥାଏ। ଯଦି ଏହି ଦିଗରେ ଗଣେଶଙ୍କର ମୂର୍ତ୍ତି ରଖିବା ଉଚିତ ହେଉନାହିଁ, ତେବେ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ଏପରି ଭାବେ ରଖନ୍ତୁ, ଯେଉଁଠାରେ ଆପଣ ପ୍ରାର୍ଥନା କରୁଥିବା ସମୟରେ ଉତ୍ତର ବା ପୂର୍ବ ଦିଗକୁ ସାମ୍ନା ହେଉଥିବ। ଶାସ୍ତ୍ର ଅନୁସାରେ ଘରେ କେବେ ବି ଗଣେଶଙ୍କ ମୂର୍ତ୍ତି ଦକ୍ଷିଣ ଦିଗକୁ କରି ରଖିବା ଉଚିତ ହୋଇନଥାଏ। ଯେଉଁ ସ୍ଥାନରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରଖୁଛନ୍ତି, ସେହି କାନ୍ଥଟି ବାଥରୁମ୍ର ହୋଇନଥିବା ଆବଶ୍ୟକ ତଥା ବାଥରୁମ୍କୁ ଲାଗିଥିବା କାନ୍ଥଟିରେ ଗଣେଶଙ୍କର ମୂର୍ତ୍ତି ଆଦୌ ରଖନ୍ତୁ ନାହିଁ। ଗଣେଶଙ୍କର ମୂର୍ତ୍ତି ଆଗରେ ଗୋଟେ ଛୋଟ ପାତ୍ରରେ ଚାଉଳ ରଖିବାକୁ ବହୁତ ଶୁଭ ବୋଲି କୁହାଯାଇଥାଏ। ଏଥିସହିତ ଯଦି ଆପଣ ଆପଣଙ୍କ ଘରେ ଗଣେଶଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖନ୍ତି, ତେବେ ଏହା ମଧ୍ୟ ଘର ପାଇଁ ଶୁଭଦାୟକ ହୋଇଥାଏ। ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ବେଡ଼ରୁମ୍ରେ ଭୁଲରେ ବି ରଖନ୍ତୁ ନାହିଁ। ଯଦି କୌଣସି ପରିସ୍ଥିତି ଯୋଗୁଁ ଗଣେଶଙ୍କର ମୂର୍ତ୍ତିକୁ ନିଜ ବେଡ଼ରୁମ୍ରେ ରଖିବାକୁ ଚାହୁଁଛନ୍ତି, ତାହାକୁ ରୁମ୍ର ଉତ୍ତର ପୂର୍ବ ଦିଗରେ ରଖିବା ଆପଣଙ୍କ ପାଇଁ ଭଲ ହେବ। ବାସ୍ତୁ ଅନୁସାରେ ଯେପରି କୌଣସି ବ୍ୟକ୍ତିଙ୍କ ପାଦ ମୂର୍ତ୍ତି ରହୁଥିବା ଦିଗକୁ ନ ରହିବା ଉଚିତ। ଯେଉଁ ବ୍ୟକ୍ତି ଏହି ସମସ୍ତ ନିୟମ ଉପରେ ଧ୍ୟାନ ରଖି ଗଣେଶ ପ୍ରଭୁଙ୍କର ମୂର୍ତ୍ତି ନିଜ ଘରେ ରଖିବ, ସେହି ଘରର ଉନ୍ନତି ହୋଇବ ତଥା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଘରେ ସୁଖ ସମୃଦ୍ଧି ଲାଭ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ଶ୍ରୀ ଗଣେଶ ଲେଖନ୍ତୁ। ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ଗଣେଶ।